ଗଲା ବେଳେ ଏଇଠି ପଶିଲୁ ଆମର ଆମ ବୋହୁ ଘରକୁ। ତ ଆଜି ଏଇ ଟିକୁର ଆଜି ଟିକୁର ହାପି ବାର୍ଥଡେ ଥିଲା, ତ ତେଣୁକରି ଆମେ ତାକୁ ୱିଶ୍ ଜଣାଇବା ପାଇଁ ପଳେଇ ଆସିଛୁ ତାଙ୍କ ଘରକୁ। ଏଇଠି ଆମର ବୋହୁ ମାନେ ସବୁ ଅଛନ୍ତି, ଏଇଟା ଗୋଟେ ବୋହୁ, ଆଉ ଏଇଠି ଆଉ ଜଣେ ବୋହୁ ଆମର ବସିଛନ୍ତି, ଆଉ ଜଣେ ଏପଟେ। ଆମେ ସମସ୍ତେ ଏବେ ପହଞ୍ଚି ଆସିଛୁ। ତନୁକୁ ତ ଚିହ୍ନିଥିବେ ଆପଣ ମାନେ, ଏଇଟା ତନୁ ସବୁବେଳେ ଦେଖୁଛନ୍ତି, ଆଉ ଟିକୁକୁ ତ ପୁରା ଚିହ୍ନିଥିବେ। ଆଉ କେକ୍ ଆମେ କିନ୍ତୁ ଆସିବାରେ ପୁରା ଲେଟ୍ କରିଦେଲୁ, କେକ୍ ବି କାଟି ସାରିଦେଇଥିଲେ, ବେଲୁନ ଫେଲୁନ ସବୁ ଫଟେଇ ସାରିଦେଇଛନ୍ତି ଛୁଆମାନେ, ଆମେ କିନ୍ତୁ ଲେଟ୍ କରିଦେଲୁ। ଆଉ ଆମର ତ ଏଇଟା ତନୁ, ୟାକୁ ଦେଖିନଥିବେ ଆପଣ, ଏ ରିନୁ ରିନୁ, ଆଉ ଏଇଟା ଗୋଟେ କାନ୍ଦୁରୀ ଛୁଆଟା କାନ୍ଦୁଛି, ସେପଟେ ଏଇଟା ଆମର ରିନୁ ରିନୁ। ତମେ ହେଲେ ଆମେ ଆସିନଥିଲୁ, କେକ୍ କାଟିଦେଲ ନା? ଆମେ ପହଞ୍ଚିବା ପୂର୍ବରୁ ଛୁଆମାନେ ପୁରା ବ୍ୟସ୍ତ ହେଇକି କେକ୍ କାଟି ଦେଇଛନ୍ତି। ଆଜି ଟିକୁ ବାବୁର ବାର୍ଥଡେ, ହାପି ବାର୍ଥଡେ ଟିକୁ। ଆମର ଏଗୁଡା ସବୁ ନାତି ନାତୁଣୀ ମାନେ, ଆଉ ଏଗୁଡା ଆମର ବୋହୁ ମାନେ ସବୁ ବସିଛନ୍ତି। ଆମେ ଜାଣିଥିଲୁ କି ଆମ ବୋହୁ ମାନେ ଏମିତିଆ ଥିବେ ବୋଲି, ଆଜି ଗୋଟେ ପାର୍ଟି ହଉଛି ପୁରା ଗେଟ୍ ଅପ୍ ରେ ରହିବା କଥା, ଆଜି ଗେଟ୍ ଅପ୍ ରେ ରହିବା କଥା, କିନ୍ତୁ କଣ କରିବା। ଆମେ ଏବେ ପହଞ୍ଚି ଯାଇଛୁ, ତ ବୋହୁ ମାନେ ଆମର ସବୁ ପୁରା ମଜାକ ମଜାକ କଥାବାର୍ତ୍ତା କରୁଛନ୍ତି, ବଢିଆ ଲାଗୁଛି। ଟିକୁ ତ ଆମର ପୁରା ଚକୋଲେଟ୍ ପୁରା ଝୁଚମିକି ଅଛି। ଏଇଟା ଦେଖନ୍ତୁ ଆମର ପୁରା ଇଏ ପୁରା ସାନ ସାନ ନାତୁଣୀଟା, ଆମର ସାନ ପୁତ୍ରାର ଝିଅ ଶୋଭା ସାନ, ପୁରା ସେ ଚକୋଲେଟ୍ ପୁରା ଶୋଇକି ଖାଉଛି। ନାନିନି ହଁ ଆସିବା, ଆଉ ହେଲା ଏଇ ଯେଉଁ ବଡ଼ଦିନ, କଲେଣି ସବୁ ଯୋଉ ଭୋଜି ହବ ନୂଆ ବର୍ଷ ପାଇଁ ପ୍ଲାନିଂ ଚାଲିଛି ନିହାତି। କେତେଟା ବୋହୁ ଅଛନ୍ତି, ଆଉ ଜଣେ ବୋହୁ ଏଠି ନାହାନ୍ତି, ସିଏ ସେପଟେ ଅଛନ୍ତି ଆର ରୁମ୍ ରେ। ତ ଏବେ ତିନିଟା ବୋହୁକୁ ହିଁ ମୁଁ ଦେଖେଇ ଦେଇଛି ଆପଣ ମାନଙ୍କୁ, ଗୋଟେ ଫଟୋ ବି ଉଠା ଚାଲିଛି। ଛୁଆମାନେ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି, ଚକୋଲେଟ୍ ହାତରେ ଲଗାଉ ନାହିଁ। ଟିକେ ହସିଦେ ହସିଦେ ଟିକେ ଦାନ୍ତ ବାହାରିଛି ନା ନାଇଁ ନିନିର ଦେଖିବା, ଦାନ୍ତ ଦେଖେଇଲ ଟିକେ, କେତେ ଦାନ୍ତ ବାହାରିଛି, ପା ଗୋଟେ କରିଦିଅ ନା ଦେଖ, ଏଇ ବେଲୁନରେ ବଢିଆ ପା କରିଦଉଛ ତ। ଆମ ଟିକୁ ତ ବଢିଆ ଚକୋଲେଟ୍ ଖାଉଛ ନା, ଆମ ଟିକୁ ତ ଗୋଟେ ଡ୍ୟାନ୍ସର ନା, ଟିକୁ ହଁ ନା ନାଚେ ସିଏ, ଦିନେ ବନେ ଗୁଟେ କରା ହେଇଥିଲା ଖାଲି, ସେଟା ଆଗ୍ରହରୁ ଏମାନେ କରିଥିଲେ ଆଗରୁ, ସେଟା ବହୁତ ଦିନ ହେଇଗଲାଣି, ସେଟା ପୁରା ହଁ ଏବେ ଆଉ କରିନି।
ଏଟା ଚକୋଲେଟ୍ ଖାଉଛନ୍ତି କେକ୍ ଖାଇ ସାରିକି ଏଠି ବସିକି ଏବେ ଚକୋଲେଟ୍ ଖାଉଛନ୍ତି ଏମାନେ ତିନି ଜଣ ଦି ବୋହୁ ସେପଟେ ବସିଯାଇଛନ୍ତି ଏଠୁ ବିଦାୟ ନେଉଛୁ ଏବେ ଯାଉଛୁ ଆମେ ବାଏ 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 ମୋ ନାତୁଣୀ ମନେ ପକେଇଦେଲା ମୋର ଭେଣ୍ଟି ବ୍ୟାଗ୍ ମୁଁ ଛାଡିକି ପଳଉଥିଲି ବୋହୁ ମାନେ ପୁରା ଶାଶୁ ମାନେ ତୁମେ ଟିକେ ମାନେ ଇଏ କରୁନାହାନ୍ତି ଆଉ ଜଣେ ବୋହୁ ଆମର ଭୋଗ ଦେଲେଣି ଏଠି ନୂଆ ଦୋକାନ ଆମର ଏଠି ହେଇଛି ଆଜି ହଁ ବୋହୁ ଘର ନୂଆ ଦୋକାନ ହେଇଛି ବୋହୁ ଭୋଗ ଦେଲେ ନେଇକି ଯାଉଛୁ ଆଉ ବୋହୁ ମାନେ ତ ସବୁ ପୁରା ମଜାକ ମଜାକ ଖାଲି କହିଲେ ଆଉ ହଉ ତାହେଲେ ଯାଉଛୁ ହେଲା ଟାଟା ବାବୁ ପଛରେ ପହଞ୍ଚୁ।